ନମସ୍କାର, ଡି ଟ୍ୟୁଟୋରିଆଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଶୁଣିବା ଫକୀରମୋହନ ସେନାପତିଙ୍କର ଏକ ସୁନ୍ଦର ଗଳ୍ପ, ମୌନା ମୌନୀ। ଆସନ୍ତୁ ଆରମ୍ଭ କରିବା ଗଳ୍ପଟି। ପ୍ରାୟ ଅର୍ଦ୍ଧଶତ ବର୍ଷ ପୂର୍ବେ ଖଣ୍ଡଗିରି ଓ ତତ୍ଚତୁର୍ଦିଗସ୍ଥ ଉପତ୍ୟକା ଭୂମି ବିବିଧ ଜାତୀୟ ବୃକ୍ଷ ଓ ଲତାଜାଲରେ ବିସ୍ତୃତ ଥିଲା। କେବଳ ଗୁମ୍ଫା ଓ ସମୀପବର୍ତ୍ତୀ ସ୍ଥାନ ଉଭିଦ ଶୂନ୍ୟ। ପରିଷ୍କୃତ ପରିଚ୍ଛନ୍ନ ସାଧୁ ସନ୍ନ୍ୟାସୀମାନଙ୍କ ଆଶ୍ରମରେ ପରିପୂର୍ଣ୍ଣ। ବିଭୂତିଭୂଷଣ କୌପୀନଧାରୀ ସାଧୁମାନେ ଧୁନି ଲଗାଇ ବସିଥାନ୍ତି। ବସ୍ତ୍ରଧାରୀ ସାଧୁମାନେ ନିର୍ଦ୍ଧୁନିକ। ସାଧୁ ନାନା ଶ୍ରେଣୀର, ସନ୍ନ୍ୟାସୀ, ନାଗା, ରାମାଉତ, କେହି ବା ଉପାଧି ରହିତ। ପ୍ରାୟ ପ୍ରତିଦିନ ସାଧୁମାନଙ୍କ ଗତାୟତ ଲାଗିଥାଏ। ଥୋକେ ଚାଲିଯିବା ମାତ୍ରେ ନବାଗତ ସାଧୁମାନେ ଶୂନ୍ୟସ୍ଥାନ ଅଧିକାର କରି ବସୁଥାନ୍ତି। ମୁଦ୍ରିତ ନେତ୍ରେ ଥୋକେ ସାଧୁ ଧ୍ୟାନ ନିମଗ୍ନ। ତୁଳସୀ ବା ରୁଦ୍ରାକ୍ଷ ମାଳା ହସ୍ତେ ଥୋକେ ଭଜନରେ ନିଯୁକ୍ତ। କେହି ଗ୍ରନ୍ଥ ପାଠ, କେହି ବା ଗ୍ରନ୍ଥ ଶ୍ରବଣ କରୁଅଛନ୍ତି। କେହି ଗଞ୍ଜିକା ଟିପ୍ପନ ସେବନରେ ନିଯୁକ୍ତ। କେହି କେହି ସାଧୁ ଖଟୁଲିରେ ପୁଷ୍ପମଣ୍ଡିତ ଦେବତା ବିଜେ କରାଇ ଦେଇ ତୀର୍ଥଯାତ୍ରୀମାନଙ୍କଠାରୁ ଅର୍ଥ ସଂଗ୍ରହରେ ମନୋବୃତ୍ତ। ବାସ୍ତବରେ ଏହା ଗୋଟିଏ ବିଚିତ୍ର ଦୃଶ୍ୟ। ଏହି ପବିତ୍ର ସ୍ଥାନ ଦର୍ଶନ କଲେ ନିତାନ୍ତ ପାଷାଣ ହୃଦୟ ମଧ୍ୟ ଭକ୍ତିରସରେ ଆପ୍ଲୁତ ହୋଇଯାଏ। କେବେ କେବେ ଜମାଉତ ଦଳରେ ମଧ୍ୟ ଏ ସ୍ଥାନକୁ ଶୁଭାଗମନ ହୋଇଥାଏ। ଏମାନେ କିନ୍ତୁ ଗୁମ୍ଫା ନିକଟକୁ ଯାଆନ୍ତି ନାହିଁ। ଖଣ୍ଡଗିରି ପାଦଦେଶରେ 2 4 ଦିନ ଧୁନି ସ୍ଥାପନ କରି ଅନ୍ୟତ୍ର ଚାଲିଯାଆନ୍ତି। ଜମାଉତ ଦଳର ସନ୍ନ୍ୟାସୀ ସଂଖ୍ୟା 40 50 ଠାରୁ 1000 1200 ପର୍ଯ୍ୟନ୍ତ। ସନ୍ନ୍ୟାସୀମାନଙ୍କ ସାମାନ ବହିବା ନିମନ୍ତେ ଓଟ ଓ ଘୋଡ଼ା ଥାଆନ୍ତି। କଦାଚିତ୍ ହାତୀର ମଧ୍ୟ ଅଭାବ ନଥାଏ। ଗାଭୀ ବୃଷଭ ମଧ୍ୟ କାହାରି କାହାରି ଦଳରେ ଥିବାର ଦେଖାଯାଏ। ଜମାଉତ ଅଧିକାରୀଙ୍କ ଉପାଧି ମହନ୍ତ ବାବା। ଏହି ମହନ୍ତ ବାବାଙ୍କ ଆଜ୍ଞାରେ ଜମାଉତ ଚାଳିତ। ଜଣେ କୋଠରୀ ଓ ଜଣେ ଭଣ୍ଡାରୀ ଥାଏ। କୋଠରୀ ଧନରକ୍ଷକ, ଭଣ୍ଡାରୀ ଜିମାରେ ଖାଦ୍ୟ ଓ ଅନ୍ୟାନ୍ୟ ଦ୍ରବ୍ୟ ଥାଏ। ଅଧିକାଂଶ ଜମାଉତ ନିତ୍ୟ ଯାଯାବର। ଭାରତର ସର୍ବତ୍ର ଭ୍ରମଣ କରି ରାଜା, ଜମିଦାର ଓ ଧନବନ୍ତ ଲୋକଙ୍କଠାରୁ ଅର୍ଥ ସଂଗ୍ରହରେ ନିଯୁକ୍ତ ଥାଆନ୍ତି। ସଞ୍ଚିତ ଅର୍ଥ 4 6 ମାସକୁ ଥରେ ସନ୍ନ୍ୟାସୀମାନଙ୍କ ମଧ୍ୟରେ ବଣ୍ଟନ କରାଯାଏ। ଅବଶ୍ୟ ମହନ୍ତ ବାବାଙ୍କ ଭାଗରେ ଅଧିକାଂଶ ପଡ଼ିଥାଏ। ସନ୍ନ୍ୟାସୀମାନଙ୍କୁ ଏକତ୍ର ଆବଦ୍ଧ କରି ରଖିବାର ଏହା ଗୋଟିଏ ଉପାୟ ଅଟେ। ଅନେକ ଜମାଉତର ସ୍ଥାନେ ସ୍ଥାନେ ମଠ ଓ ବିପୁଳ ଭୂ ସମ୍ପତ୍ତି ଅଛି। କେହି କେହି ମହାଜନୀ ମଧ୍ୟ କରିଥାନ୍ତି। ମଫସଲ ଗ୍ରାମମାନଙ୍କରେ ଏମାନଙ୍କ ଭୟଙ୍କର ଜୁଲମ ଥିଲା। ଜମାଉତର ଶୁଭାଗମନ ହେଲେ ଗ୍ରାମବାସୀମାନେ ବ୍ୟତିବ୍ୟସ୍ତ ହୋଇପଡ଼ନ୍ତି। ଭେଦ ଦ୍ୱାରା ସାଧୁମାନଙ୍କର ଟହଲ ଚଳାଇବାକୁ ହୁଏ। ଜମାଉତଙ୍କ ସାଧୁ ସେବା ରାଜ ବିଜେ ବିଶେଷ। ଧୁନି ସକାଶେ ଉପଯୁକ୍ତ ଗଡ଼ି କାଠ ସଂଗୃହୀତ ନ ହେଲେ ଗରିବ ପ୍ରଜାମାନଙ୍କ ଘରର ଖୁମ୍ବ ଶେଣୀ ଲୁଣ୍ଠିତ ହେଉଥିଲା। ଗ୍ରାମରେ ଜମାଉତ ବିଜେ ହେବା ମାତ୍ରକେ ପ୍ରଥମେ ବାଳଭୋଗ, ସାଧୁଙ୍କ ଗଞ୍ଜେଇ ଖର୍ଚ୍ଚ ଓ ଦେବତା ଦର୍ଶନୀ ଦେବାର ନିୟମ। କେହି ବଡ଼ ଲୋକ ବା ରାଜା ପ୍ରଥମେ ଉପଯୁକ୍ତ ରୂପେ ଦେବତାଙ୍କଠାରେ ଭେଟି ଦାଖଲ ନ କଲେ ସାଧୁମାନେ 2 3 ଦିବସ ପର୍ଯ୍ୟନ୍ତ ଉପବାସରେ ପଡ଼ି ରହନ୍ତି। ପ୍ରକୃତରେ ଉପବାସେ ରହନ୍ତି କି ନାହିଁ ଲୋକ ନେତ୍ରରେ ଅଗୋଚର। ସାଙ୍ଗର ଜମା ଥିବା ମଇଦା ରାତ୍ରି ଯୋଗେ ଧୁନିରେ ପଡ଼ି ପୋଡ଼ପିଠାରେ ପରିଣତ ହୁଏ। ଧର୍ମପ୍ରାଣ ନିରୀହ ଗ୍ରାମବାସୀ ହିନ୍ଦୁ ପ୍ରଜାମାନେ ନୀରବରେ ସମସ୍ତ ସହ୍ୟ କରୁଥିଲେ। ପ୍ରକୃତ ସାଧୁ ଜମାଉତର ମଧ୍ୟ ଅଭାବ ନଥିଲା, ମାତ୍ର ବ୍ୟବସାୟୀ ଅଧିକାଂଶ। ବଙ୍ଗଳାରେ ଡକାୟତ, ପୂର୍ବ ସମୁଦ୍ରଠାରୁ ଦିଲ୍ଲୀ ପ୍ରାଚୀର ପର୍ଯ୍ୟନ୍ତ ସମସ୍ତ ଆର୍ଯ୍ୟବର୍ତ୍ତରେ ଲୁଣ୍ଠନକାରୀ ପିଣ୍ଡାରୀ ଏବଂ ସମସ୍ତ ଭାରତବ୍ୟାପୀ ନାନା ଜମାଉତଙ୍କ ଉତ୍ପାତରେ ପ୍ରଜାମଣ୍ଡଳୀ ନିତାନ୍ତ ଉତ୍ତ୍ୟକ୍ତ ହୋଇପଡ଼ିଥିଲେ। ଧନ୍ୟ ଇଂରେଜ ଗଭର୍ଣ୍ଣମେଣ୍ଟ, ସେମାନଙ୍କ ହସ୍ତରୁ ରକ୍ଷା କରିଅଛନ୍ତି। ଖଣ୍ଡଗିରିବାସୀ ସାଧୁମାନେ ପ୍ରାତଃସ୍ନାୟୀ ପ୍ରାତଃ କାଳରେ ଦେବତା ଦେବତାଙ୍କଠାରେ ଯେଉଁ ବାଳଭୋଗ ଲାଗେ ତା ସେବା କରି ଭଜନ ପୂଜନରେ ନିଯୁକ୍ତ ହୁଅନ୍ତି। ଅପରାହ୍ନ ସମୟରେ ଥରେ ମାତ୍ର ପଙ୍ଗତ ହୁଏ। ସନ୍ଧ୍ୟା ଆଳତି ସମୟ ଘଣ୍ଟା, ଭେରି, ତୁରୀ ଶବ୍ଦରେ ଖଣ୍ଡଗିରି କମ୍ପିତ ହୋଇଉଠେ। ଆଳତି ଉତ୍ତାରେ ରାତ୍ରି ପ୍ରହରକ ପର୍ଯ୍ୟନ୍ତ ଭଜନ କାହିଁ ବା ଖଞ୍ଜଣି ବାଦନ, ଗଞ୍ଜିକା ସେବନ ଇତ୍ୟାଦି। ତଦନନ୍ତର ଗିରି ନିସ୍ତବ୍ଧ। ବର୍ଣ୍ଣିତ ସମୟରେ ଖଣ୍ଡଗିରିରେ ଯେଉଁ ସମସ୍ତ ସାଧୁ ସନ୍ନ୍ୟାସୀ ବାସ କରୁଥିଲେ, ସେଥିମଧ୍ୟରୁ ଗୋଟିଏ ଦଳର ବିଷୟ ଉଲ୍ଲେଖଯୋଗ୍ୟ। ହାତୀଗୁମ୍ଫା ସମ୍ମୁଖରେ ଏହି ଦଳର ମହନ୍ତ ମହାରାଜ ଧୁନି ଥାପି ବସିଛନ୍ତି। ଧୁନିର ବିପରୀତ ଦିଗରେ କିଞ୍ଚିତ ଦୂରରେ ଗୋଟିଏ କ୍ଷୁଦ୍ର ସିଂହାସନରେ ମହନ୍ତଙ୍କର ସମ୍ମୁଖରେ ମହାବୀରଜୀ ଦେବତା ବିରାଜିତ। ଦେବତାଙ୍କ ଅଳଙ୍କାର ତୈଜସ ପତ୍ରାଦି ଆଡ଼ମ୍ବରଯୁକ୍ତ। ପ୍ରତିଦିନ ପ୍ରାତଃକାଳରେ ଦେବତାଙ୍କଠାରେ ମୋହନଭୋଗ, ବାଳଭୋଗ, ସାୟାହ୍ନ ସମୟରେ ପକକିମାଲ ଅର୍ଥାତ୍ ପୁରୀ, କତୁରୀ, କ୍ଷୀରି, ଖେଚଡ଼ି ଭୋଗ ଲାଗେ। ଦେବତାଙ୍କ ସେବାରେ ଏତେ ବ୍ୟୟ, ମାତ୍ର କାହାରିକୁ କିଛି ଯାଚଜ୍ଞା ନାହିଁ। ମହାବୀର ମହାପ୍ରଭୁଙ୍କ ମହିମା ମହାମହିମା ବଳରେ ସବୁ ଟଳିଯାଏ, ସବୁ ଚଳିଯାଏ। ମହନ୍ତ ମହାରାଜ ନିତାନ୍ତ ନିର୍ଲୋଭ। କେହି ଭକ୍ତ ଦେବତାଙ୍କ କିଛି ପ୍ରଣାମୀ ଦେଲେ ଟଙ୍କା ପଇସା ସେଇଥିରେ ପଡ଼ି ରହିଥାଏ। ମହନ୍ତ ମହାରାଜ ଥରେ ସୁଦ୍ଧା ଚାହାନ୍ତି ନାହିଁ। ସାଧାରଣରେ ପ୍ରକାଶ ଯେ ଦୈନିକ ଦେବ ସେବାରେ ଉପଯୁକ୍ତ ବ୍ୟୟ ସକାଶେ ମହନ୍ତଙ୍କ ଧୁନିରୁ ସୁନା ବା ରୂପା ବାହାରିଥାଏ। ବାହାରର ବିଶ୍ୱାସୀ କେହି ଭକ୍ତ ଏହା ପ୍ରତ୍ୟକ୍ଷ ଦେଖିଅଛନ୍ତି। ଭୁବନେଶ୍ୱର ପ୍ରଭୃତି ସ୍ଥାନରୁ ବଣିଆମାନେ ଯାଇ ତାହା କିଣି ଆଣନ୍ତି। କିଣା ବିକା ବେଳେ ଦରଦାମ ନାହିଁ। ସାଧୁ ଲୋକ କିଏ କଷାକଷି ଦରଦାମ କରିବେ? କେବଳ ମହନ୍ତ ବାବା ଏତିକି କଥା କଥା ବୋଲି ତୁନି ହୁଅନ୍ତି, ଦେଓ କା ମାଲ ଦେଓ ଦିଆ, ଦେଓ ତ କା ସେବା ତୁମାରି ଧରମ। ବଣିଆର ଯାହା ଇଚ୍ଛା ଦେଇ ସୁନା ରୂପା ଘେନିଯାଏ। ଏକଥା ମଧ୍ୟ ଶୁଣାଅଛି, ପ୍ରତିଦିନ ଧୁନିରୁ ଯାହା ବାହାରିବ ପ୍ରତିଦିନ ବ୍ୟୟ କରିବାକୁ ହେବ, ବାସି ରହିଲେ ଆଉ ବାହାରିବ ନାହିଁ। ମହାବୀର କା ଏସା ହୁକୁମ। ବ୍ୟୟ ଊଣା ନୁହେଁ। କେବଳ ଗଞ୍ଜେଇ ପ୍ରତିଦିନ ଅଧସର, ଆଉ ସେଥିରେ ଉପଯୁକ୍ତ ଧୂଆଁପତ୍ର ପ୍ରସାଦ ସେବା ନିମନ୍ତେ ଅନେକ ଗାଉଁଲି ରୁଣ୍ଡ ହୁଅନ୍ତି। ମହନ୍ତ ବାବାଙ୍କ ଆସନ ପାଖରେ କଦାଚିତ ରାତ୍ରିରେ ବୋତଲ, ଯାହାକୁ ଆମେ କାଚ କୁମ୍ଫି ବୋଲି କହୁ, ଦେଖାଯାଏ। ସେଥିରେ ଗଙ୍ଗା ଜଳ ଆସିଥାଏ। ସନ୍ଧ୍ୟା ଆଳତି ଉତ୍ତାରେ ମହନ୍ତ ବାବା ଚେଲାମାନେ କିଚିତ ଗଙ୍ଗୋଦକ ସେବା କରନ୍ତି। ଗୋଟେ ବଡ଼ ଗୁମ୍ଫାରେ ସାଧୁମାନଙ୍କ ସାମାନ ପୂର୍ଣ୍ଣ ଥାଏ। ସ୍ୱୟଂ ମହନ୍ତ ଓ ତାହାଙ୍କ ବିଶ୍ୱାସୀ ଦୁଇ ଜଣ ଚେଲା ଛଡ଼ା ସେ ଗୁମ୍ଫା ମଧ୍ୟକୁ ଯିବାର ଅନ୍ୟ କାହାର ଅଧିକାର ନାହିଁ। ମହନ୍ତ ବାବାଙ୍କ ନାମ ମହାବୀର ଦାସ। ଦୀର୍ଘାକୃତି, ବ୍ୟାୟାମ ସାଧିତ, ପ୍ରାୟ ମାଂସପେଶୀ ସୁଦୃଢ଼, ବଳବର୍ଦ୍ଧବତ୍ ବଳିଷ୍ଠ। ମସ୍ତକରେ ଦୀର୍ଘାକାର ଜଟାଭାର ଅହିରାଜ ଶିଶୁବତ୍ କୁଣ୍ଡଳୀକୃତ ଓ ଦେଶୀ ଦେଣୀ ଦ୍ୱାରା ସୁଦୃଢ଼ ରୂପେ ଆବଦ୍ଧ। ଶ୍ମଶ୍ରୁ ଓ ନିଶ ମାତ୍ରା ଅନୁପାତରେ ଦୀର୍ଘାକାର ନୁହେଁ। ଦେହର ବର୍ଣ୍ଣ ବୋଲାଯାଇ ନପାରେ। କରଣ ସ୍ଥୂଳ ରୂପେ ବିଭୂତିମଣ୍ଡିତ ନେତ୍ର। ଗଞ୍ଜିକା ଧୂମରେ ଜବା କୁସୁମଙ୍କାଶ ରକ୍ତବର୍ଣ୍ଣ ଏବଂ ଚଞ୍ଚଳ। ଦୃଷ୍ଟି ନିତାନ୍ତ ତୀବ୍ର ଓ ଭୟପ୍ରଦ। କେହି ନବାଗତ ଯାତ୍ରୀ ବା ଭକ୍ତ ଉପସ୍ଥିତ ହେଲେ ତାକୁ ତୀବ୍ର ଦୃଷ୍ଟିରେ ଆପାଦମସ୍ତକ ନିରୀକ୍ଷଣ କରିଥାନ୍ତି। ସର୍ପବେଷ୍ଟିତ ଅର୍ଦ୍ଧହସ୍ତ ପରିମିତ ଗଞ୍ଜେଇ ଚିଲମଟାଏ ମହନ୍ତଙ୍କ ହସ୍ତରେ ସର୍ବଦା ଶୋଭା ପାଉଥାଏ। ମହନ୍ତ ବାବାଙ୍କ ବୟସ ଅନୁମାନରେ 50 ଲଗାଲଗି। ମାତ୍ର ତପସ୍ୟାରେ ସିଦ୍ଧ ସାଧୁମାନଙ୍କ ବୟସ କଳି ହୁଏ ନାହିଁ। ଚେଲାମାନଙ୍କ ମୁଖରୁ ଶୁଣାଯାଏ ବୟକ୍ରମେ 250 ବର୍ଷ। ମହନ୍ତ ବାବା ମଧ୍ୟ ଭକ୍ତମାନଙ୍କଠାରେ ସେହି ଭାବରେ କଥାବାର୍ତ୍ତା କରିଥାନ୍ତି। ହଜାରେ ବରଷ ବୟସରେ ସାଧୁ ଦର୍ଶନ କରିବାକୁ ଯଦି କାହାର ଇଚ୍ଛା ଥାଏ, ତେବେ ବାଲେଶ୍ୱର ସହର ମଧ୍ୟରେ ଦୁଧପିଆ ବାବାଜୀଙ୍କୁ ଦେଖିବାକୁ ଯାଆନ୍ତୁ। ଏହି ବାବାଜୀ ସ୍ୱୟଂ ସର୍ବଦା ଲୋକମାନଙ୍କଠାରେ ପ୍ରକାଶ କରିଥାନ୍ତି। ସେ ପୁରୀ ମନ୍ଦିର ପ୍ରତିଷ୍ଠାରେ ଭୋଜି ଖାଇଥିଲେ। ମୁଗଲିଆ ଅମଳରେ ସେ ବି ଲଙ୍କାରେ ଥିଲେ। ମାତ୍ର ଦେଖିଲେ ବୟସ 60କରୁ ଉର୍ଦ୍ଧ୍ୱ ବୋଧ ହୁଏ ନାହିଁ। ଏଇ ବାବାଜୀଙ୍କର ଭାରି ମହିମା ଥିଲା। ଦିବାନିଶି ଗଞ୍ଜେଇ ଓ ଦୁଧ ଛଡ଼ା ଅନ୍ୟ ଦ୍ରବ୍ୟ ସେବା କରୁନଥିଲେ। ସହର ଖଣ୍ଡଗିରି, ମଧ୍ୟରେ ବିଶ୍ୱାସୀ ମନେ ଅଛି ଭକ୍ତବୃନ୍ଦଙ୍କର ଅଭାବ ନାହିଁ। ଦଳ ଦଳ ଅତୀତର ଅମଲା, ସୋପାନ ମୁକ୍ତାର, ଚଢ଼ି ମହାଜନ, ଅନ୍ତରୀକ୍ଷ ଜମିଦାର ଅନ୍ତରାଳେ ବାବାଜୀଙ୍କ କେବେ ପଦତଳେ ମନେ ପଡ଼େ ଲୁଣ୍ଠିତ ହେଉଥିଲେ। ସେଇ ପୁରୁଣା ରାଜଭୋଗରେ ଗୌରବ? ମଠର ସେବା ଚଳୁଥିଲା। ମାତ୍ର ଆଜକୁ ଅଶୋକଙ୍କ କେତେକ ବର୍ବରତାକୁ ବରଷ ହେଲା ଧୂଳି ପରି ଶକ୍ତି ଝାଡ଼ିଦେଇ ପ୍ରଭାବରେ ବାବାଜୀ ମୁଣ୍ଡ ଟେକି ବାଳଗୋପାଳ ପୁଣି ଘେନି ଠିଆ ହେଇଥିବା ଗୃହସ୍ଥାଶ୍ରମ କଳିଙ୍ଗର ଅବଲମ୍ବନ ଦର୍ପ, କରିଛନ୍ତି। ବାଘ ପରି ଭକ୍ତବୃନ୍ଦ ପଞ୍ଝା କାଢ଼ି ଅନ୍ତର୍ଧାନ। ଶିକାର କରୁଥିବା କଥିତ ଅଛି, କଳିଙ୍ଗୀ ସନ୍ନ୍ୟାସୀ ଓ ଥାଟ, ମୋଗଲମାନଙ୍କ ବୟସ ଜାଣିବା ନିତାନ୍ତ କଠିନ। ଶ୍ରମଣ ଏମାନେ ସନ୍ନ୍ୟାସୀମାନଙ୍କ ନିଶ୍ଚୟ ବୟସ ଶାନ୍ତିପାଠ ସଂଖ୍ୟାରେ ଯୋଗ ଆଉ ବିୟୋଗ କାରୁକାର୍ଯ୍ୟରେ କରିଥାନ୍ତି। ଖଚିତ ରାଣୀ ଯେଉଁ ଗୁମ୍ଫାର ସାଧୁର କୋଳାହଳ ବୟସ 50, ସେ ଆଉ 100 ସଂଖ୍ୟା ଯୋଗ କରି 150 କରିବେ। ଠିକ୍ ମୋଗଲଙ୍କର ମନେ ବୟସ ଥିବ। ବିୟୋଗ। ଯାହାର ବୟସ 50, ପଚାରିଲେ ସେ 25କୁ ମହାମେଘବାହନ ଯୋଗ ଐର କରି ଖାରବେଳଙ୍କ ବାକି 25 ଦିଗ୍ବିଜୟ କଣ ରଖିବେ। ଭୁଲିବା ଗୋଟାଏ ଜିନିଷ? ପୁରୁଣା କଥା ମନରେ ପଡ଼ିଲା। ତୁ ପାଠକ ସେମିତି ମହାଶୟ ଥା ବିରକ୍ତ ହୁଅ ଆଉ ନାହିଁ। ପିଢ଼ି ପରେ ସେ ପିଢ଼ି କଥାଟା କିନ୍ତୁ ପ୍ରତିଟି ନ ଭୁଲି ଓଡ଼ିଆକୁ ମନେ ପକେଇ ରହିପାରୁନାହିଁ। ଦଉଥା କୌଣସି ତା ସ୍ଥାନରେ ହଜିଲା ଦୁଇ ଜଣ ଅତୀତ। ବୃଦ୍ଧ, ଜଣେ 20 ବର୍ଷ ବୟସ୍କ ଯୁବା ମୋଗଲ ବସିଥିଲେ। କଥା ପ୍ରସଙ୍ଗରେ ପରସ୍ପର ବୟସ ବିଷୟରେ ପ୍ରଶ୍ନ ହେଲା। ଯାହା 70 ବୟସ, ସେ କହିଲେ ତାଙ୍କର ବୟସ 30। ଦ୍ୱିତୀୟ ବୃଦ୍ଧର ବୟସ 60କରୁ ଉର୍ଦ୍ଧ୍ୱ। ମାତ୍ର ପ୍ରଶ୍ନର ଉତ୍ତର ଦେଲେ, ସାହେବ, ମେରା ଉମର ମୁଝକୁ ମାଲୁମ नहीं है, लेकिन मेरा बड़ा भाई का उम्र 30 की नजीक। ଯୁବା ମୋଗଲକୁ ବୟସ ବିଷୟରେ ପ୍ରଶ୍ନ ହେବାରୁ ସେ ଉତ୍ତର ଦେଲା, ହଜୁର, ଲୋग उम्र का जो हिसाब लगाए, मेरा पैदा भी हुआ नहीं। ଅର୍ଥାତ୍ ତା ବୟସ ସଂଖ୍ୟାରୁ 20 ବାଦ ଦେଲେ ବାକି କିଛି ରହୁନାହିଁ। ଯାଉ, ସେ ଅଲଣା କଥା ଗୁଡ଼ାକ ଛାଡ଼, ଏବେ ପ୍ରକୃତ କଥା ଧରାଯାଉ। ମହନ୍ତ ବାବାଙ୍କ ଦଳର ସାଧୁ ସଂଖ୍ୟା ପ୍ରାୟ 25। ସେଥିମଧ୍ୟରୁ ମଧ୍ୟ ସମୟ ସମୟରେ 8-10 ଜଣ ନୂଆ ପୁରୁଣା ହୋଇଥାନ୍ତି। ଅର୍ଥାତ୍ ଥୋକେ ସାଧୁ ବାହାରି ଯିବା ମାତ୍ରେ ନୂତନ ସାଧୁ ଆସି ସେହି ସ୍ଥାନ ପୂର୍ଣ୍ଣ କରନ୍ତି। ଆଶ୍ଚର୍ଯ୍ୟର ବିଷୟ, ପ୍ରାୟ ସମସ୍ତ ସାଧୁ ସମାନ ବୟସ୍କ, ଆକାର ତୁଲ୍ୟ ରୂପେ ବେଶଭୂଷଣ, ସମସ୍ତ ବନ୍ୟ ବରାହବତ୍ ବଳିଷ୍ଠ ନିରଳସ, ମସ୍ତକ ନିର୍ଜଟ, କ୍ଷୁଦ୍ର ବା ବାବୁରୀ କେଶମଣ୍ଡିତ, କ୍ଷୁଦ୍ରାକାର ଶ୍ମଶ୍ରୁ ବିଶିଷ୍ଟ, ସମସ୍ତଙ୍କ ଦେହରେ ଗୈରିକ ଅଙ୍ଗା ଆକଣ୍ଠ ପଦଲମ୍ବିତ, ସ୍ୱଭାବ କଥୋପକଥନ ନିତାନ୍ତ କର୍କଶ, ଦୃଷ୍ଟି ତୀବ୍ର ଓ ଭୟ ବିଭ୍ରମ ବ୍ୟଞ୍ଜକ। ସାଧୁମାନଙ୍କ କଥିତ ଭାଷା ହିନ୍ଦୀ। ୟୁରୋପ ଖଣ୍ଡରେ ଫରାସୀ ଯେପରି ସାର୍ବଭୌମ ଭାଷା, ଭାରତରେ ସେହିପରି ହିନ୍ଦୀ ଭାଷା ସର୍ବସ୍ଥାନ ବ୍ୟାପୀ। ସାଧୁ ସନ୍ନ୍ୟାସୀମାନେ ଭାରତର ସର୍ବସ୍ଥାନରେ ଭ୍ରମଣ କରନ୍ତି, ସୁତରାଂ ବାଧ୍ୟ ହୋଇ ହିନ୍ଦୀ ବୋଲିବାକୁ ହୁଏ। ଯାହାର ମାତୃଭାଷା ହିନ୍ଦୀ, ତାହାକୁ ଅସୁବିଧା ଭୋଗ କରିବାକୁ ହୁଏ ନାହିଁ। ଆମ୍ଭମାନଙ୍କ ସାଧୁ ଦଳର ଭାଷା ନିତ୍ୟ ଶ୍ରେଣୀ କଥିତ ବଙ୍ଗଳା ଅଥବା ବଙ୍ଗ ହିନ୍ଦୀ ଭାଷାର କଦର୍ଯ୍ୟ ସମ୍ମିଶ୍ରଣ। ଏହି ସାଧୁ ଦଳ ଭଜନ ପୂଜନ ବିଷୟରେ ନିଯୁକ୍ତ ଥିବାର କଦାଚିତ୍ ଦେଖାଯାଏ। ଗଞ୍ଜିକା ଟିପନ ସେବନ ପଙ୍ଗତ ସାମଗ୍ରୀ ଆୟୋଜନରେ ସର୍ବଦା ବ୍ୟସ୍ତ ଥାଆନ୍ତି। ସମସ୍ତ ସାଧୁ ମହନ୍ତ ବାବାଙ୍କର ନିତାନ୍ତ ଅନୁଗତ। ହାତୀଗୁମ୍ଫା ସମୀପବର୍ତ୍ତୀ ଆଉ ଗୋଟିଏ କ୍ଷୁଦ୍ର ଗୁମ୍ଫାରେ ଗୋଟିଏ ସାଧୁ ଦମ୍ପତି ଆଶ୍ରମ ସ୍ଥାପନ କରିଥିଲେ। ବାବାଜୀଙ୍କ ବୟସ ଆନୁମାନିକ 30 ବା 32, ଦେହ ସୁସ୍ଥ ସବଳ, ଯେପରି ଗଠିତ ହେଲେ ଲୋକେ ସୁନ୍ଦର ପୁରୁଷ ବୋଲାନ୍ତି, ଏହାଙ୍କ ଦେହ ସେହିପରି। ଦୃଷ୍ଟିପାତ ବ୍ୟାଧଭୀତ ମୃଗବତ୍ ଚକିତ ଓ ଭୀତି ବ୍ୟଞ୍ଜକ। ସର୍ବଦା ଲୋକନେତ୍ର ଅନ୍ତରାଳରେ ଗୁମ୍ଫା ମଧ୍ୟରେ ଆସୀନ। ସଯତ୍ନ ଦ୍ରୁତ ବସନ ମାତାଟିର ବୟସ ରୂପକାନ୍ତି ନିର୍ଣ୍ଣୟ କରିବା କିଞ୍ଚିତ୍ ଅସାଧ୍ୟ ବ୍ୟାପାର। ମାତ୍ର ତାଙ୍କ ପୃଷ୍ଠବ୍ୟାପୀ ନିତମ୍ବସ୍ପର୍ଶୀ ନବୀନ ନୀରଦ ସଦୃଶ କେଶରାଶି, ସଂକୀର୍ଣ୍ଣ ମଧ୍ୟଭାଗ ଏବଂ ପଦଯୁଗଳର ବର୍ଣ୍ଣ ଓ ଗତିର ଠାଣି ଦେଖିଲେ ଜଣାଯାଏ ମାତାଟି ପରମା ସୁନ୍ଦରୀ ଓ ପୂର୍ଣ୍ଣ ଯୌବନ ବିଶିଷ୍ଟ। ଏହି ସାଧୁ ଦମ୍ପତି ପଦାକୁ ବାହାରନ୍ତି ନାହିଁ, ସର୍ବଦା ଗୁମ୍ଫା ମଧ୍ୟରେ ରହିଥାନ୍ତି। କାହାରି ସହିତ କିଛି ମାତ୍ର କଥା ବୋଲନ୍ତି ନାହିଁ। ଏଥି ସକାଶେ ଲୋକମାନେ ଏହାକୁ ମୌନ ବାବାଜୀ ଓ ମୌନୀ ମାତା ବୋଲନ୍ତି। ସାଧୁ ଅନ୍ୟ ସାଧୁର ସହାୟ ଆମ୍ଭମାନଙ୍କର ଉଲ୍ଲିଖିତ ମହନ୍ତ ବାବା ମୌନା ମୌନୀଙ୍କର ଆବଶ୍ୟକ ଦ୍ରବ୍ୟାଦି ସଂଗ୍ରହ କରିଦେବାର ଦେଖାଯାଏ। ସାଧୁ ଦର୍ଶନାର୍ଥୀ ଯାତ୍ରୀମାନେ ଖଣ୍ଡଗିରିକୁ ଆସି ସେହି ଦିନମାନଙ୍କରେ ଚାଲିଯାଆନ୍ତି। କେହି ରାତ୍ରିବାସ କରେ ନାହିଁ। ମାତ୍ର ଆଜକୁ ମାସାବଧି ଗତ ହେଲା 2 ଜଣ ବଙ୍ଗଦେଶୀୟ ସାଧୁ ସେବାପରାୟଣ ଯାତ୍ରୀ ବାସ କରି ରହିଅଛନ୍ତି। ସାଧୁମାନେ କେବଳ ଧୁନିର ବିଭୂତି ଦେଇ ଲୋକମାନଙ୍କର ଅନେକ ଉତ୍କଟ ପୀଡ଼ା ଆରୋଗ୍ୟ କରିଥାନ୍ତି। ଆମ୍ଭମାନଙ୍କର ମହନ୍ତ ବାବା ମଧ୍ୟ ନେତ୍ର ମୁଦ୍ରିତ କରି ଅନେକ ଲୋକଙ୍କୁ ବିଭୂତି ବିତରଣ କରିବାରେ ଦେଖାଯାଏ। ଆମ୍ଭମାନଙ୍କ ଭକ୍ତ ଯୁଗଳ ଅନିଶ୍ଚିତ ଉତ୍କଟ ପୀଡ଼ାରେ ପୀଡ଼ିତ। ଆରୋଗ୍ୟ କାମନାରେ ମହନ୍ତ ବାବା ଓ ଅନ୍ୟାନ୍ୟ ସାଧୁଙ୍କ ସେବାରେ ପ୍ରାତଃକାଳ ଠାରୁ ରାତ୍ର ପହରକ ପର୍ଯ୍ୟନ୍ତ ନିଯୁକ୍ତ ଥାଆନ୍ତି। ନିଜ ବ୍ୟୟରେ ଭୁବନେଶ୍ୱର ବଜାରରୁ ଭଲ ଭଲ ଗୋଲ ଗୋଲ ଜଟାବାଲା ଗଞ୍ଜେଇ କ୍ରୟ କରି ସାଧୁମାନଙ୍କୁ ସେବନ କରାଇଥାନ୍ତି। ଭଲ ଗଞ୍ଜେଇ ସଂଗ୍ରହ କାମନାରେ ସେମାନଙ୍କୁ କେବେ କେବେ ପୁରୀ ମଧ୍ୟ ଯିବାକୁ ହୁଏ। ମୌନା ମୌନୀ ସାଧୁ ଦମ୍ପତି ପ୍ରତି ମଧ୍ୟ ଏମାନଙ୍କର ଅଚଳ ଭକ୍ତି। ସେମାନେ ମୌନାବଲମ୍ବନ କରି ରହିଥିଲେ ମଧ୍ୟ ସେମାନଙ୍କୁ ଗୁମ୍ଫା ଦ୍ୱାର ନିକଟରେ ଚାହିଁ ବସିଥାନ୍ତି। କଦାଚିତ୍ ବାଳଭୋଗ ସକାଶେ ମିଷ୍ଟାନ୍ନ ବା ଫଳମୂଳ କିଣି ଆଣି ଦେଇ ସାଧୁ ଦମ୍ପତିଙ୍କୁ ଦଣ୍ଡବତ କରି ଚାଲି ଆସନ୍ତି। ଅଦ୍ୟ ପ୍ରାତଃକାଳରେ ଖଣ୍ଡଗିରିରେ ଭାରି ହୁଲସ୍ତୁଲ ପଡ଼ିଯାଇଛି। ପୁରୀ ଜିଲ୍ଲାର ସ୍ୱୟଂ ମେଜିଷ୍ଟ୍ରେଟ ସାହେବ ଉପସ୍ଥିତ। ରାତି 9 ପାଉଣ ଖଣ୍ଡଗିରି ସମ୍ମୁଖରେ 4-5ଟା ଡେରା ଟଣା ହୋଇଗଲାଣି। ଗୋଟେ ବଡ଼ ଡେରାରେ ମେଢ଼ କୁର୍ଚି ଲଗାଇ ସାହେବ କଚେରୀ କରି ବସିଅଛନ୍ତି। ସାଙ୍ଗରେ 4 ଜଣ ପୋଲିସ ତାରକା, 8 ଜଣ ମୁନ୍ସି, ଗୁଡ଼ିଏ ଭଲ ଜମାଦାର, 100 ପର୍ଯ୍ୟନ୍ତ ବରକନ୍ଦାସ, 2 କି 300 ଲମ୍ବ ଲମ୍ବ ବାଉଁଶ ଠେଙ୍ଗାଧାରୀ ଚୌକିଦାର, ପୋଲିସ କର୍ମଚାରୀମାନେ ହାତ ଧରା ଜଗତ ବେଢ଼ ପରି ଖଣ୍ଡଗିରିଟାକୁ ଘେରି ଅଛନ୍ତି। ବାହାରିବାର କାହାରି ଅଧିକାର ନାହିଁ। ସାଧୁ ସନ୍ନ୍ୟାସୀମାନେ ଧରା ହୋଇ ଆସି ମେଜିଷ୍ଟ୍ରେଟ ସାହେବଙ୍କ ଡେରା ସମ୍ମୁଖରେ ଖୁଆଡ଼ ହେଲେ। ଦିନଯାକ ତଦନ୍ତ ହେଲା। ଅପରାହ୍ନ ସମୟରେ ଆମ୍ଭମାନଙ୍କର କଥିତ ଭକ୍ତ ଯୁଗଳଙ୍କ ଶନାକ୍ତ ଦେବା ମୁତାବକ ପୂର୍ବ ବର୍ଣ୍ଣିତ ମହନ୍ତ ବାବା ମହାବୀର ଦାସ ଓ ତାହାଙ୍କ ସଙ୍ଗୀ 25 ଜଣ ସନ୍ନ୍ୟାସୀ, ସେମାନଙ୍କୁ ଛାଡ଼ି ଅନ୍ୟ 10 ଜଣ ସାଧୁ ହାତରେ ହାତଗଡ଼ି ଦିଆଯାଇ ତୁରଙ୍ଗରେ ଠୁଙ୍କି ଦିଆଗଲା। ଆମ୍ଭମାନଙ୍କ ମୌନା ବାବାଜୀଙ୍କ ମଧ୍ୟ ସେହି ଦଶା। ମୌନୀ ମାତା ପୋଲିସ ହେଫାଜତରେ ରହିଲେ। ମୌନା ବାବାଜୀଙ୍କ ଗୁମ୍ଫା ଓ ହାତୀ ଗୁମ୍ଫାରୁ ଅନେକ ସୁନାରୂପା ଅଳଙ୍କାର ଓ ଜହରତ, ଅନେକ ମୂଲ୍ୟବାନ ଲୁଗା, ଶାଲ ପ୍ରଭୃତି ବରାମଦ ହେଲା। ମେଜିଷ୍ଟ୍ରେଟ ସାହେବଙ୍କ ହୁକୁମ ଅନୁସାରେ ଅନ୍ୟାନ୍ୟ ସାଧୁ ସନ୍ନ୍ୟାସୀ ଜଡ଼ିତ ହେଲେ। ଉତ୍କଳର ନୈମିଷାରଣ୍ୟ ଖଣ୍ଡଗିରି ସେଇଦିନଠାରୁ ସାଧୁଶୂନ୍ୟ ହୋଇଅଛି। ପରଦିନ ପ୍ରାତଃକାଳରେ ମେଜିଷ୍ଟ୍ରେଟ ସାହେବ ବନ୍ଦୀମାନଙ୍କୁ ଉପଯୁକ୍ତ ପୋଲିସ ହେଫାଜତରେ କଲିକତା ଚାଲାଣ ଦେଇ ପୁରୀ ରବାନା ହେଲେ। ପଶ୍ଚାତ୍ ପ୍ରକାଶ ପାଇଲା, ଉଲ୍ଲିଖିତ ମହାବୀର ଦାସ ମହନ୍ତ ବଙ୍ଗଦେଶର ପ୍ରସିଦ୍ଧ ଜଗା ଗୁଆଲା ଡକାୟତ ସର୍ଦ୍ଦାର। ଅନ୍ୟାନ୍ୟ ସାଧୁମାନେ ସଙ୍ଗୀ ଡକାୟତ। ଅନ୍ୟ 10 ଜଣ ସାଧୁ ଅନ୍ୟାନ୍ୟ ଜିଲ୍ଲାର ଫେରାର ଆସାମୀ। ମୌନା ବାବାଜୀ କଲିକତାର ଜଣେ ପ୍ରସିଦ୍ଧ ବଡ଼ ଲୋକର ଗୁମାସ୍ତା। ମୌନୀ ମାତା ତାହାଙ୍କ ପରିବାରସ୍ଥ ବିଧବା ବଧୂ। ଉକ୍ତ ବଡ଼ ଲୋକଙ୍କ ଘରୁ ଚୋରି ଯାଇଥିବା ଅନେକ ଅଳଙ୍କାର, ବଙ୍ଗଦେଶର ଅନେକ ସ୍ଥାନରେ ଡକାୟତି ଅନେକ ମାଲ ବରାମଦ ହୋଇଅଛି। କଥିତ ଭକ୍ତ ଯୁଗଳ ଠଗି କମିଶନରଙ୍କ ଡିଟେକ୍ଟିଭ ପୋଲିସ ଅଫିସର ଅଟନ୍ତି। ଏଇଠି ଶେଷ ହେଲା ଗଳ୍ପ ମୌନୀ।